दर्शक बंधु कथारे कथारे को स्वागत करूछि मा आपनको स्मृति लग्ना नुआ बस सेलिब्रेशन रो माहौल एंड यू नीड अ मैजिकल एटमॉस्फेयर सेति पई आपनकर खुशी को सब बेला हमें फर्स्ट प्रायोरिटी देथाउ तबे गीत सुनिबा पई आपन रेडी थांतु कारण गीत सुनेबा पई आमो गेस्ट पूरा पूरी रेडी अछंती आमो सहित अछंती बिश्वजित आ लोपामुद्रा चलंतु सेवान को स्वागत करबा दी जनों को बहुत बहुत स्वागत हम कार्यक्रम को एंड विशिंग यू ऑल ग्रैंड न्यू ईयर बोली कहि भी फर्स्ट किछि कहबा अगुरु आमे गीत सुनिबा तू चोरे जदि आरंभर माहौल एमती आगो को आउ कोन कोन सब गीत सुनिबा पई पड़िबो सेटा आपन को पई सरप्राइज बिश्वजित उत्कल यूनिवर्सिटी रे पढुथले जर्नलिज्म एंड मास कम सेतेबेले सांग माने भाबीथिले बोधे सांगडा आगो को जाई कि सांबादिक हेबो किंतु गायक होबा पई जेटा गोडे माध्यम थिला सेटा से माने भाबी पारि नथिले माने मु जेतेले भी सांबादिकता को पसिली सांबादिकता रे से माने सबबेले मते कहउथले जे नाही तू सांबादिकता रे तू पासनी तू संगीत रे पास सो तापर से मत लगुच अभिशाप बोधे बोल लगे आज आशीर्वाद हो गल माने से माने रागी की कहते तू सांबादिकतार पसनी बोले हाँ से सांग माने कौन कहते जो बिश्वजित गीत कान में बाजे ओब्वियसली से भल पाइबा तो एबे भी अच्छी आमर जो जमी फ्रेंडसीप थिला सेमती अच्छी हाँ एबे एमती होची जे मुझे जिते भी कौटे थाए गीत गाइबापी तो से मोर इंटरव्यू नि बेले बेले तो मत बहुत भल लगे से सहित पुणी थे मैंने भेटी पारे आमकर क्वेश्चन आंसर मुझे पारे अच्छा बहुत बढ़िया कथा लोपामुद्रा स्टोरी हुए तो आम दर्शक मैंने जाणि नथिबे गीत गाइबापी काफी इंटरेस्ट थिला तापर दिन कौन है ना पीसा नहीं कि गले लोपामुद्रा जे मु प्रेमानंद सान को सहित तोर देखा करे दूची कथबार्ता करबा देखिया सुजोग मिलूचे ना ना सुजोगटा केमती कौन मिलता सुजोगटा सर फर्स्ट गीत शुणी थे मोर तापर किसी दिन पर मत फोन करते सो से टाइम रे अभय सिनेमार सेटिंग चल थिला तो मु डायरेक्ट मते गीत अच्छा अभय रो गीत रे आपण नर्वस थिले सेति पई धीरे धीरे आपण कथा कहउथले सेते बेले किंतु एबे टिके जोर से कथा कहले चलिबो कारण हम दर्शक माने आउ टिके जोर से कथा कहले क्लियरली बुझी पारिबे एक्चुअली सेटा मोर फर्स्ट मूवी सॉन्ग थिला तो बहुत ही नर्वस मु थिली से टाइम रे सो मते सैड गीतटा गायक मिलथला ह्यूमन भाई सहित तो फर्स्ट दिन मु बहुत ही जो टाइम रे डबिंग चलथिला मु बहुत ही नर्वस थिली तो से टाइम रे बिश्वजित मते बहुत हेल्प करचंदी बट सेपटे रही कि से बहुत चीयर अप मते करथले माने समस्तक बेले एमती चीयर अप चले ना गोटे एक्चुअली कोन हो कि मु जानी छी जते बेले मु जते करियर आरंभ करथली से बेले किछि माने बड़ भाई माने भौनी माने से माने मते बहुत सपोर्ट करथले तो सेही जिनसटा मो माइंड रे सब बेले थाए जे जड़े जदि एबे स्टूडियो रे समस्ते अछंती समस्ते बसले जड़े गायबाड़ बहुत डिफिकल्ट किए एमती मुह करे एमती मुह कर तो बहुत कन्फ्यूज लगे मुझे ये जिनसा सर्ट रू शिखी जे सार प्रेमानंद सर बेसिकली सब से गाई सारा बेसिकली आउ को मानने के मुझे एमती फेस करनी मुझे जो पचार सार केमती है किए कहते ना भल गाइन क्योंकि आउ थ गायबु खराब हो कौन अच्छे आउ थ गायबू तो से जिनसा मो माइंड सब था जड़े जितने जो सपोर्ट जो कि थ्रु पार हाथ आगे हाथ धरिक नहीं मानते हाथ न धरिक दूर आगे इच्छाटा रही
ଆଚ୍ଛା, ଲୋପାମୁଦ୍ରା ବିଶ୍ୱଜିତ ଫ୍ଲଟିଂ କରନ୍ତି ନା ନାହିଁ? ଯେହେତୁ ସୁନ୍ଦରୀଙ୍କ ଗହଣରେ ସିଟିଂ ହୁଏ, ଯେହେତୁ ଗୀତ ଆପଣ ତାଙ୍କୁ ବହୁତ ଭଲରେ ଜାଣିଛନ୍ତି, ଗୀତ ଗାଇଲା ବେଳେ ଘଣ୍ଟା ଘଣ୍ଟା ଆପଣ ଷ୍ଟୁଡିଓରେ ବି ତାଙ୍କ ସହିତ ବିତେଇଛନ୍ତି, ବାଇ ନେଚର କେମିତି ଏବେ ଜମା କହିବେନି? ଯେହେତୁ ବିଶ୍ୱଜିତ ସାମ୍ନାରେ ବସିଛନ୍ତି, ହି ଇଜ୍ ଭେରି ହମ୍ବଲ, ହି ଇଜ୍ ଭେରି ପୋଲାଇଟ, ବହୁତ ଭଲ, ପୁରା ସତ କଥାଟା କହିବେ? ନାଇଁ, ଫ୍ଲଟିଂ କେବେ କରନ୍ତିନି, ବଟ୍ ସେ ବହୁତ ମଜା କରନ୍ତି, ସବୁବେଳେ ହସଉଥିବେ ସମସ୍ତଙ୍କ ଷ୍ଟୁଡିଓରେ, ସବୁ ବେଳେ ହସଉଥାନ୍ତି। ଲୋପା ସେଦିନ ତ ନର୍ଭସ ଥିଲ, ବିଶ୍ୱଜିତ ଚିୟର ଅପ୍ କରୁଥିଲେ, ଆଜି ବିଶ୍ୱଜିତ ପୁରା ପାଖରେ ବସିଛନ୍ତି, ଗୀତ ଗା, ଡରିବାର କିଛି ନାହିଁ ବୋଲି କହୁଛନ୍ତି। ସେଇ ଗୀତରୁ ଦ୍ୱିପଦ ହେଇଯାଉ, ଅଭୟର ଗୀତ, କୋଉଠି ଅଛୁ ତୁ? ଜୀବନ ଲାଗିଛି ବାଜି, ପୃଥିବୀ ଯାଇଛି ହାଜି, ଯାଇଥା ଝୁଠି ହାଜି, ତଥାପି ପାଇବି ଖୋଜି, ତତେ ମୋ ଛୁରୁଚି, ତୁ ପାଇ ଝୁରୁଚି, ଠିକଣା ହାଜିଛି, ବାଟ ମୁଁ ଭୁଲିଛି, କୋଠି ଅଛୁ ରେ ସୁଇଟ ଅଫ୍ ୟୁ। ବହୁତ ବଢିଆ ଗୀତ, ଆଜି ଜମା ନର୍ଭସ ନାହାନ୍ତି। ବିଶ୍ୱଜିତ କହିନାହାନ୍ତି ଯେ ଗୋଟେ ବଢିଆ ଗୀତ ଆସୁଛି, ଯୋଉଟା ଅଲରେଡି ସୋସିଆଲ ମିଡିଆରେ ବହୁ ଜଣ ଦେଖିସାରିଲେଣି। ତୁ କୁଲ କୁଲ କୁଲଫି, ମୁ ହଟ ହଟ କଫି, ତୁ ଡ୍ୟାସିଲ କାଠି, ମୁ ଗ୍ୟାସ ଟାଙ୍କି, ଜଣେ ଜଣଙ୍କ ଦିଲ ଆଉ ଜଣେ ଜଣଙ୍କ ଆଖି, ହାପି ଲକି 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 ହାପି ହୋ ହୋ ହାପି ଲକି ହା ହାପି ଲକି ହେ ହେ ହାପି ଲକି ହୋ ହୋ ହାପି ଲକି। ଆଚ୍ଛା, ରିଅଲ ଲାଇଫରେ ନିଜକୁ ଲକି ଫିଲ୍ କରନ୍ତି ନା ସବୁବେଳେ ହାପି ହାପି ଥାନ୍ତି, ଲକ୍ ଯାହା ବି ହବ ଥାଉ? ମୁଁ ସବୁବେଳେ ଖୁସି ରହିବାକୁ ବହୁତ ଭଲ ପାଏ, ଖୁସି ରହିବାକୁ ବହୁତ ଭଲ ପାଆନ୍ତି। ଗୀତର ଯୋଉ କଥା ଆମେ କହୁଥିଲୁ, ଗୀତ ଶିଖିବା କୋଉଠୁ ଆରମ୍ଭ ହେଇଥିଲା, କେତେ ବର୍ଷ ବୟସରେ ବିଶ୍ୱଜିତ ଗୀତ ଶିଖିବା ଆରମ୍ଭ କଲେ? ମୁଁ ଛୁଆବେଳୁ, ଯେହେତୁ ମୋର ମ୍ୟୁଜିକାଲ ଫ୍ୟାମିଲିରୁ ମୁଁ ଆସିଛି, ତ ଛୁଆବେଳୁ ମୋର ଶିକ୍ଷାଟା ରହିଛି, କିନ୍ତୁ ଇଣ୍ଟରେଷ୍ଟ ନଥିଲା ସେତେବେଳେ, ଗାଇବା ପାଇଁ ଇଣ୍ଟରେଷ୍ଟ ନଥିଲା। ମୁଁ ଯେତେବେଳେ ଗିଟାର ଶିଖିଲି, ତଡ଼ପ ଥିଲା ଗାଇବା ପାଇଁ, ସେଟା ଥିଲା, ଭୁକ୍ ଥିଲା ଗାଇବା ପାଇଁ, କିନ୍ତୁ ସେତେବେଳେ ସ୍କୋପ୍ ମିଳୁନଥିଲା। ସେ ଭୁକ୍ଟା ବଢିଯାଇଛି ନା ସେମିତି ଅଛି? ଓବିୟସ୍ଲି ବଢିଛି, ଆଉ ଏବେ ଆମ ହାପି କି ମୁଁ ଗାଇପାରୁଛି, ମୋତେ ଗାଇବା ପାଇଁ ସୁଯୋଗ ମିଳୁଛି, କିନ୍ତୁ ଗୋଟେ ଟାଇମ୍ରେ ମୋତେ ମୋର ଯେତେବେଳେ ଇଚ୍ଛାଟା ଆସିଲା ଗାଇବା ପାଇଁ, ସେତେବେଳେ ମୋ ପାଖରେ ସ୍କୋପ୍ ନଥିଲା ଗାଇବା ପାଇଁ। ସୋ ମୁଁ କରିୟର ଆରମ୍ଭ କଲି ଗାଇବାଟା 2012ରେ, ମୁଁ ଯେତେବେଳେ ପଢ଼ିବା ଆରମ୍ଭ କଲି ଉତ୍କଳ ୟୁନିଭର୍ସିଟି, ଯେଉଁ କହନ୍ତିନି ସରସ୍ୱତୀଙ୍କର ଆଶୀର୍ବାଦ, ଉତ୍କଳ ୟୁନିଭର୍ସିଟି ମାଟିରେ ମୁଁ ଯେତେବେଳେ ଆସିଲି, ତ ସରସ୍ୱତୀଙ୍କ ଆଶୀର୍ବାଦ ସେମିତି ଆସିଲା, ତାପରଠୁ ମୁଁ ସଙ୍ଗୀତ କରିୟରକୁ ଆରମ୍ଭ କଲି। ଆଉ କିନ୍ତୁ ଯେଉଁ କହନ୍ତି ଲାଇଫ୍ରେ ଯେ ସମସ୍ତେ ଷ୍ଟ୍ରଗଲ୍ କରିବା କଥା, ସୋ ମୋ ଲାଇଫ୍ରେ ଷ୍ଟ୍ରଗଲ୍ଟା ତାପରେ ଆରମ୍ଭ ହେଲା, ଯେତେବେଳେ ମୁଁ ବୟସ ପରିସରରେ କ୍ଲିକ୍ କଲି, ମାନେ ସେକେଣ୍ଡ ହେଇଥିଲି, ତାପରେ ମୋର ଷ୍ଟ୍ରଗଲ୍ ହେଲା। କିନ୍ତୁ ବେସିକାଲି ଷ୍ଟ୍ରଗଲ୍ ଏମିତି ହୁଏନି ଯେ ରିଆଲିଟି ଶୋ ଉପରେ ଲୋକ ସ୍କୋପ୍ ପାଆନ୍ତି, କିନ୍ତୁ ମୋ ରିଆଲିଟି ଶୋ ଉପରେ ମୋର ଷ୍ଟ୍ରଗଲ୍ ଆରମ୍ଭ ହେଲା। ଏବେ କେମିତି ଲାଗୁଛି ଫାଇନାଲି? ଏବେ ମତେ ତ ଭଲ ଲାଗୁଛି, ଆପଣଙ୍କୁ କେମିତି ଲାଗୁଛି? ପାଖରେ ବସିଛି ଆଉ କ'ଣ। ଲୋପା, କେତେ ଛୋଟ ବେଳୁ, କେତେ କୁନି ବେଳୁ ଗୀତ ଗାଇବା ଆରମ୍ଭ କଲେ, ଆଉ ଯୋଉ ଫ୍ୟାମିଲି ମେମ୍ବରଙ୍କର ଯୋଉ ଏନକରେଜମେଣ୍ଟ ଥାଏ, ସେଇଟା ଥିଲା ନା ପାଠରେ କନସେନଟ୍ରେଟ୍ କର ବୋଲି ଗାଳି ଶୁଣିବାକୁ ପଡ଼ିଛି? ନାଇଁ, ବିଲକୁଲ ବି ନୁହେଁ। ମୁଁ ଗୋଟେ ମ୍ୟୁଜିକାଲ ଫ୍ୟାମିଲିରୁ ବିଲଙ୍ଗ କରୁଛି, ବାପା ବହୁତ ବଢିଆ ତବଲା ବଜାନ୍ତି, ସୋ ପିଇସି ମୋର ଯିଏ ସିଏ ଗୀତ ଗାଆନ୍ତି, ତ ମୁଁ ଛୋଟବେଳୁ ହିଁ ଶିଖିଛି, ତାଙ୍କରି ପାଖରେ ହିଁ ଶିଖିଛି, ଯାହା ବି ଶିଖିଛି। ମୁଁ ଏବେ ଏଇ 2 ବର୍ଷ ହବ ମୁଁ କ୍ଲାସିକାଲ ଶିଖିଲି, ମୋ ଲାଇଫ୍ରେ ମ୍ୟୁଜିକ୍ ଛଡ଼ା ମୁଁ ଆଉ କିଛି କରି ହିଁ ପାରିବିନି। ଆଚ୍ଛା, ସଂଘର୍ଷର କଥା ଯେମିତି ବିଶ୍ୱଜିତ କହୁଥିଲେ ଯେ ମୋର କାମ ପରେ ସଂଘର୍ଷ ଆରମ୍ଭ ହେଲା, ଆପଣ ରିଆଲିଟି ଶୋରେ ନିଜେ ବି ପାର୍ଟିସିପେଟ୍ କରିଛନ୍ତି, ସଂଘର୍ଷର ମଜା ଆପଣ କେତେବେଳେ ନେଲେ?
ସଂଘର୍ଷର ମଜା ତ ନାଇଁ, ବହୁତ କଷ୍ଟ ପାଇଛି। ଏବେ ସେସବୁ ଜିନିଷ ଖୁସି ଲାଗେ କି ମୁଁ ଏତିକି କରିଥିଲି ବୋଲି ପାଇଲି? ହଁ, ଏବେ ବି ଷ୍ଟ୍ରଗଲ୍ ଚାଲିଛି, ବଟ୍ ଏବେ ଯାହା ବି ଯେତିକି ବି ମୁଁ ଗାଇଛି, ହଁ, ସୋ ସେତେବେଳେ ମୋତେ ବହୁତ ହି କଷ୍ଟ, ମାନେ ବହୁତ ହି ମୁଁ ମାନେ ଖରାପ ଫିଲ୍ କରିଛି। ଯେତେବେଳେ ମୁଁ ଗାଇବା ପାଇଁ ଚେଷ୍ଟା କରେ ବଟ୍ ପ୍ରାକ୍ଟିସ୍ କରେ ବଟ୍ ହୁଏନି। ବେଳେବେଳେ ମୋର ଗଳାର ବି ପ୍ରୋବ୍ଲେମ୍ ହେଲା, ମୋର ଅପରେସନ୍ ହେଇଥିଲା, ତ ଗୋଟେ ଦୁଇଟା ଇୟର୍ ପୁରା ମୁଁ ଏତେ ହିଁ କଷ୍ଟ ଭୋଗିଛି। ଆରାମସେ ପ୍ରାକ୍ଟିସ୍ କରିବି, ସବୁ ଠିକ୍ ଠାକ୍ ଭଏସ୍ ଥିବ, ତାପରେ ହଠାତ୍ ହିଁ ପଡ଼ିଯିବ। ତ ଏବେ ଖୁସି ହବା ଯେ କଳାକାରଙ୍କର ଏତେ ଗହଳି ଭିତରେ ଦୁଇ ଜଣ ବାହାରକୁ ଆସିଛନ୍ତି, ନିଜର ଗୋଟେ ୟୁନିକ୍ ଆଇଡେଣ୍ଟିଫିକେସନ୍ ବନେଇ ପାରିଛନ୍ତି। ପ୍ରେମାନନ୍ଦ ସାର୍ଙ୍କର ମ୍ୟୁଜିକ୍ ସେଟିଂରେ ଏମିତି କ'ଣ ଗୋଟେ ମ୍ୟାଜିକ୍ ଅଛି ଏଇ ରାଜଟା ମୁଁ ଆଜି ଜାଣିବି, ଯେ ସମସ୍ତେ ଷ୍ଟାର ହେଇକି ଷ୍ଟୁଡିଓ ବାହାରକୁ ଆସୁଛନ୍ତି। ସାର୍ ଯେତେବେଳେ କମ୍ପୋଜ୍ କରନ୍ତି ତ ଖାଲି ଆମେ ବୋଲି ନୁହେଁ, ସବୁ ସିଙ୍ଗର ବସନ୍ତି, ସିଙ୍ଗର ଲିରିସିଷ୍ଟ ସମସ୍ତେ ବସନ୍ତି ଆକ୍ଚୁଆଲି। ତ ସେଇ ଟାଇମ୍ରେ କ'ଣ ହୁଏ କି ମନେକର ଗୋଟେ ଗୀତ ଅଛି, ଆମେ ତାକୁ ଜଣେ ଗାଏନି, ତ ସେ ଭିତରେ ଯେତିକି ଜଣ ବସିଥାନ୍ତି ସେ ଗୀତକୁ ସମସ୍ତେ ଗାଆନ୍ତି। ତ ସମସ୍ତେ ଗାଇଲେ କ'ଣ ହେଉ କି ଇଏ ଗୋଟେ ଡିଫରେଣ୍ଟ ଷ୍ଟାଇଲ୍ରେ ଗାଇବେ, ସେ ଜଣେ ଡିଫରେଣ୍ଟ ଷ୍ଟାଇଲ୍ରେ ଗାଇବେ, ତ ସେ ଭିତରୁ ସାର୍ ଡିସାଇଡ଼୍ କରନ୍ତି ଯେ କାହା ଷ୍ଟାଇଲ୍ଟା ଗୀତକୁ ମ୍ୟାଚ୍ କରୁଛି। ତ ଯେତେବେଳେ ଆମେ ଷ୍ଟୁଡ଼ିଓ ରାଉଣ୍ଡକୁ ଯେତେବେଳେ ମାନେ ଷ୍ଟୁଡ଼ିଓକୁ ଯେତେବେଳେ ଯାଉ ଗାଇବା ପାଇଁ, ସେତେବେଳେ ଭିତରେ ଆଉ ଡର ନଥାଏ ଯେ ନାଇଁ ଏ ଗୀତରେ ଏମିତି ହେଇଗଲେ ଭୁଲ ହେଇଯିବ କି, ପୁରା ମେମୋରିରେ ରହିଯାଇଥାଏ। ହଁ, ମେଣ୍ଟାଲିଟିଟା ଏମିତି ରହିଥାଏ ଯେ ସେ ଗୀତକୁ ୟାର ମୁଁ ତ 30 ଥର ଗାଇସାରିଛି, ଏବେ 31 ଟାଇମ୍ ମୁଁ ଗାଇବି। ଆଚ୍ଛା, ନୋକ୍ ଝୋକ୍ ଖିଚାଇ ଏସବୁ ଜିନିଷ ଚାଲିଥାଏ ନା, ପୁରା ସିରିୟସ୍ ଆଟମୋସ୍ଫିୟର ବହୁତ ଚାଲେ। ଝିଅମାନେ ପୁଅମାନଙ୍କୁ ବେଶୀ ଛିଡ଼ାନ୍ତି ନା ପୁଅମାନେ ଝିଅମାନଙ୍କୁ ବେଶୀ ଛିଡ଼ାନ୍ତି? ଛିଡ଼ାନ୍ତିନି କି, ବାସ୍ ମିଶିକି ସବୁ ମଜା କରୁ। ମୁଁ କିନ୍ତୁ ଶୁଣିଛି ବିଶ୍ୱଜିତ ବହୁତ ବଢିଆ ମିମିକ୍ରି କରନ୍ତି, ନା କେତେବେଳେ କେମିତି ନାହିଁ, ବହୁତ ବେଳେ ବହୁତ ବଢିଆ ସେ ମିମିକ୍ରି କରନ୍ତି। ମୁଁ ଜଣ ଜଣଙ୍କ ନାଁ କହୁଛି, ଟିକେ ଟିକେ ମିମିକ୍ରି କରିଦବା। ସବିଶେଷ ଯେତେବେଳେ ଷ୍ଟୁଡ଼ିଓରେ ଗାଏ ତାର ଷ୍ଟାଇଲ୍ ଟିକେ ଆକ୍ଚୁଆଲି ୟୁନିକ୍, ସେ ଯେତେବେଳେ ଗାଏ ଲାଇକ୍ ସେ ବହୁତ ମାନେ ତା ଭଏସ୍ରେ ବହୁତ ପାୱାର ଅଛି, ପୁରା ଆଶିକ ଫର୍ମରେ ବହୁତ। ସେ ଯେତେବେଳେ ଗାଏ ମାନେ ସେ ଯେତେବେଳେ ତାର ଗାଏ ତାର ଏକ୍ସେଣ୍ଟ ପୁରା ଏମିତି ଥାଏ, ଏମିତି ପୁରା ଏମିତି ହାତରେ ତା ହାତ ଉପରେ ବହୁତ ପାୱାର ଥାଏ, ବେଳେ ବେଳେ ଭଲ ଲାଗେ। ଆଚ୍ଛା, ହ୍ୟୁମାନ ସାଗରଙ୍କ ଷ୍ଟାଇଲ ଭାଇ ବହୁତ ନସେଲି ଗଳାଟା ତାର, ମାନେ ବହୁତ ମାନେ ମଧୋସ କରିକି ସେ ଗାଏ, ଯେତେବେଳେ ସେ ଲିରିକ୍ସ ଗାଏ ସେ ପ୍ରାୟ ଏମିତି ଏମିତି ଝୁମୁଥିବ, ସେ ବେଳେବେଳେ ମୋତେ ଲାଗେ କି ତା ମୁଣ୍ଡଟା କଷ୍ଟ ଆଣିଥାଏ, ତା ବଡ଼ିଟା କାଲି ଗୁମେ। ତ ସେ ସେ ଯେମିତିକା ମନେକର ପ୍ରେମ ତୋର ବଦମାସ ଭାରି ବଜାରେ ତା ଷ୍ଟାଇଲଟା ଏଇଟା। ଆଚ୍ଛା, ବହୁତ ବଢିଆ ଷ୍ଟାଇଲ। ଆଉ ସବୁଠୁ ମତେ ଭଲ ଲାଗେ ଆଶୁତୋଷର ମିମିକ୍ରି କରିବା ପାଇଁ, ମୁଁ ଜଷ୍ଟ ତାଙ୍କର ନାଁଟା ନଉଥିଲି ତାକୁ କହିଦେଲ। ଯେହେତୁ ମୁଁ ବହୁତ କ୍ଲୋଜଲି ଆଟାଚ ତ ଆଶୁ ଭାଇର ସିଙ୍ଗିଂ ରହିଯା ରଘୁଆ ଖାଇକି ଯିବୁ, ରହିଯା ରଘୁଆ ଯେତେବେଳେ ଗାଇଲା ମୁଁ ସେ ଗୀତରୁ ତାର ବହୁତ ବଡ ଫ୍ୟାନ୍ ହେଇଗଲି ଆକ୍ଚୁଆଲି। ଆମ ଦିଲଟା ଏତେ ବଡ଼ କାଟିଲା ସରୁନି ବାବୁ, ସେ ରହିଯା ରଘୁଆ ଖାଇକି ଯିବୁ, ମାନେ ସେ ଲାଗେ ଯେ ସେମାନେ ଲୋକ ଖାଇବ ଆକ୍ଚୁଆଲି, ସେ ମାଡ଼ ଖାଇବ ନା ଗୀତ ଖାଇକିରି ଯିବ, କିନ୍ତୁ ତାର ସେଇଟା ମତେ ବହୁତ ଭଲ ଲାଗେ। ସେ ଆଉ ବେସିକାଲି ଆଶୁତୋଷର ମାନେ ଯେଉଁଟାକି ତାର ଆଟିଚ୍ୟୁଡ୍ ଯେଉଁଟା ପର୍ସନାଲିଟିଟା ସେ ଗୀତକୁ ମ୍ୟାଚ୍ କରେ, ସେ ଯେତେବେଳେ ଗାଏ ପୁରା ଏମିତି ଏମିତି ପୁରା ଦେଶୀ ଟୋକା, ହଁ ପୁରା ଦେଶୀ ଟୋକା, ପଖାଳ ପଖାଳ ମାନେ ବସିକି ପଖାଳ ବଢି ଚୁରା ଖାଇକି ତାପରେ ଯାଇକି ଗୀତ ଗାଇବାକୁ ଯାଆନ୍ତି। ଆଚ୍ଛା ଠିକ ଅଛି, ଲୋପାମୁଦ୍ରା କେମିତି ଗୀତ ଗାଆନ୍ତି? ପ୍ରେମରେ ଚଳେ ଜଣଙ୍କ ବିନା ଜିତି ପାରେ ନା, ସେ ଏମିତି ଗାଆନ୍ତି। କିନ୍ତୁ ଦୀପ୍ତି ରେଖା ସେ ବହୁତ ମାନେ ତାଙ୍କର ଷ୍ଟାଇଲଟା ଅଲଗା, ତାଙ୍କର ସେ ଫିଲ୍ ଆଉ ହାତ ସବୁବେଳେ, ହଁ ସେ ଏମିତି ପୁରା ଯେତିକି ଆଙ୍କି ଦିଅନ୍ତି ନା ହାଇ ତୋ ପ୍ରେମ ଗଜଲ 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 ଗଜଲ, ଦାଟ ଇଜ ସୋ ଫନି, ବହୁତ ଭଲ ଲାଗିଲା। ଆଉ ଜଣଙ୍କର ଏବେ କରିବା ପାଇଁ ପଡିବ, ବିଶ୍ୱଜିତ କର ଓ ସାଇବା। ମୋର ଯେତେବେଳେ ମିମିକ୍ରି କିଏ କରିବ କେମିତି କରିବ, ମୁଁ କରିବି ବହୁତ ଜଲ୍ଦି। ଦାରି ରରେ ରରାରି ରେରି ଦାରି ରେ ଦୁନିଆକୁ କହିଦେଲି ଦିଲ୍ କ
ବଢିଆ ଲାଗିଲା, ପୁରା ଫିଲ୍ର ସହିତ ଗାଉଥିଲେ। ଆମେ ଯାହା ଜାଣିଛୁ ବହୁତ ଭଲ ପାଆନ୍ତି ବିଶ୍ୱଜିତ ଗିଟାରକୁ। ଆଚ୍ଛା, ଗିଟାର ତାଙ୍କର ଗର୍ଲଫ୍ରେଣ୍ଡ ଭଳିଆ, ମାନେ କୋଉ ମୋମେଣ୍ଟରେ ବି ସେ ଗିଟାରକୁ ଛାଡ଼ିବାକୁ ଚାହାନ୍ତିନି। ଯେତେବେଳେ ଷ୍ଟୁଡିଓରେ ଯାଆନ୍ତି ଗିଟାର ଧରାଯାଉ ଭୁଲି ଯାଇଥାନ୍ତି, ତାପରେ ବିଶ୍ୱଜିତଙ୍କର ରିଆକ୍ସନ୍ କେମିତି ଥାଏ? ବସ୍ ସେ ଆଣିନଥାନ୍ତି ବୋଲି ବହୁତ ଟାଇମ୍ ବେଳେବେଳେ ବାହାରେ ବସନ୍ତି ତ ମିସ୍ କରନ୍ତି ତାଙ୍କ ଗିଟାରକୁ। ଆକ୍ଚୁଆଲି ମୁଁ ଯେତେବେଳେ ଗିଟାର ନଥାଏ ମୁଁ ଖୋଜେ କାର ଗିଟାର ଅଛି, ଗିଟାର ଅଛି କୋଉଠି ଗିଟାର, ମାନେ ନିଜର ଗର୍ଲଫ୍ରେଣ୍ଡ ନାହିଁ ଯଦି ଅନ୍ୟମାନଙ୍କ ଗର୍ଲଫ୍ରେଣ୍ଡକୁ ନେଇକି ଆପଣ ଖୁସି ହେଇଯାଉଛନ୍ତି? ଗୋଟେ କଥା ନାହିଁ, ଯାହା ନାରୀ ବାହା ଆଖମାରୀ ସେମିତି, ଏଇଟା ମୁଁ ନାରୀ ଯଦି ମୁଁ ଯୁଆଡେ ଦେଖେ ଆଖମାରୀ। ଆଚ୍ଛା, ସମସ୍ତଙ୍କର ମିମିକ୍ରି ଭିତରେ ସତ କହିବେ ପ୍ରେମାନନ୍ଦ ସାର୍ଙ୍କର କରିଛନ୍ତି ନା ନା? ମୁଁ ମୁଁ ମାନେ ସାର୍ଙ୍କର ମିମିକ୍ରି ମୁଁ କରିପାରେନି, କିନ୍ତୁ ସାର୍ ଯେତେବେଳେ ବୁଝାନ୍ତି ଗୀତକୁ ମୁଁ କହୁଛି ତାଙ୍କ ପରି ମାନେ ଫିଲ୍ କେହି ବି ଦେଇନାହାନ୍ତି। ମୋତେ କିନ୍ତୁ ଟିକେ ବୁଝିବାକୁ ପଡିବ, ଭାବିନ୍ତୁ ସାର୍ଙ୍କର ଆତ୍ମାଟା ପାଖାପାଖି ଅଛି, ମୁଁ ଗିଟାର ଧରିଛି। ଆଚ୍ଛା, ସାର୍ ଦେଖିବେ ଯେ ଟିଭିରେ, ସେଇଟା ଭାବିଛନ୍ତି କି? ସାର୍ କ୍ଷମା କରିଦେବେ ଟିକେ ସାର୍, ତ ଗୀତରେ ଯେମିତିକି ଗୋଟେ ମୁଁ ଗୀତ ଗାଇଥିଲି ପ୍ରେମରେ ପାପ କେତେ, ସେ ଗୀତଟା ମୁଁ ଯେତେବେଳେ ଗାଇଲି ମୁଁ ଆକ୍ଚୁଆଲି ସେଟା ଆଶୁତୋଷ ଭାଇ ଗାଇଥିଲା, ତ ଆଶୁତୋଷ ଭାଇ ଗାଇ ସାରିଲା ପରେ ସେ ଫିଲ୍ମରେ ମୋ ଲାଗି ଗୀତ ନଥିଲା, ମୁଁ ଯେହେତୁ ସେତେବେଳେ ନ ବି ଥିଲି ସେଟିଂରେ, ତ ଆଶୁତୋଷ ଭାଇ ଗାଇଲା ପରେ କହିଲା ସାର୍ ମୁଁ ଏ ଗୀତଟା ଟିକେ ନିଭେଇ ପାରୁନି, କାହିଁକିନା ଯେଉଁ ଗୀତରେ ଯିଏ ମାନେ ଏମିତି ଥାଏ ଯେ ଯଦି ମୁଁ ଯଦି କମ୍ଫର୍ଟ ନାହିଁ ଗୀତରେ ମୁଁ କହିଦିଏ, ଆମ ମାନେ ଏମିତି ଅଛି ଆମ ଭିତରେ ଆକ୍ଚୁଆଲି, ତ ସାର୍ଙ୍କୁ ସେ କହିଲେ ଯେ ସାର୍ ମୁଁ ଭିତରେ ମୁଁ ଦେଇପାରୁନି, ତ ସାର୍ ତାପରେ କହିଲେ ନାହିଁ ଏଇଟା ଯେହେତୁ ମୁଁ ତା ଆଗରୁ ଗୋଟେ ସାର୍ ବି ତ ଗାଇଥିଲି ଭଲ ପାଇବାଟା ବୋଧେ ପାପ ଥିଲା, ରୋଜାଲିନ୍ ମୋ ସହିତ ଗାଇଥିଲେ, ସୋ ତାପରେ ଏଇଟା ମୋର ସେକେଣ୍ଡ ଏକ୍ସପିରିଏନ୍ସ ଥିଲା ସାର୍ ଗୀତ ପାଇଁ, ତ ସେ ଗୀତ ଯେତେବେଳେ ମୁଁ ଗାଇବାକୁ ଗଲି ମୁଁ ଗାଇପାରିଲିନି ଫାର୍ଷ୍ଟ, ମାନେ ଯେହେତୁ କନସେପ୍ଟ ଭାବିନି ବୁଝିନଥିଲି, ତାପରେ ସାର୍ ମୋତେ ବସେଇଲେ ଆଉ ସେ ଗୀତ ମୋତେ ବୁଝେଇଲେ, ସେ କେମିତି ଷ୍ଟାଇଲ୍ରେ ବୁଝାନ୍ତି ସାର୍ଙ୍କର ଏକ୍ସପ୍ରେସନ୍ ଆଉ ଫିଲ୍ ସେ ବହୁତ କଣ୍ଟ୍ରୋଲରେ ଆକ୍ଚୁଆଲି ଗାଆନ୍ତି। ପ୍ରେମରେ ପାପ କେତେ, ପୁଣ୍ୟ କେତେ, ଫୁଲ କେତେ, କଣ୍ଟା କେତେ, ଜଣା ତ ନଥିଲା ମୋତେ। ଫାଇନାଲି କେମିତି ଆସିଲା ମାର୍କେଟକୁ? ପ୍ରେମରେ ପାପ କେତେ, ପୁଣ୍ୟ କେତେ, ଫୁଲ କେତେ, କଣ୍ଟା କେତେ, ଜଣା ତ ନଥିଲା ମୋତେ, କାଇ ଭଲ ପାଉଥିଲି ତତେ। ସୋ ଦିସ୍ ଇଜ୍ କଲ୍ଡ ଫିଲ୍। ଆଚ୍ଛା ଠିକ୍ ଅଛି, ଲୋପାମୁଦ୍ରାଙ୍କର ଗୋଟେ ବୋବାଲ ଗୀତ ଥିଲା ଶିବା ନଟ୍ ଆଉଟ୍ର, ବହୁତ ବଢିଆ ଗୀତ, ସେଇ ଗୀତରୁ ଆମେ ଦୁଇ ପଦ ଶୁଣିବା, ତାପରେ ଆଗକୁ ଯିବା। ପ୍ରେମରେ ଜାଣେ ଜଣଙ୍କ ବିନା ମରି ପାରିନା, ପ୍ରେମରେ ଜାଣେ ଜଣଙ୍କ ବିନା ଜୀ ପାରିନା, ଓ ଆମେ ଦୁହେ ଉଦାହରଣ। ବିଶ୍ୱଜିତ ଆଉ ଲୋପାମୁଦ୍ରା ଏବେ ଯେତିକି ବି ଗୀତ ଗାଇଛନ୍ତି ଦର୍ଶକଙ୍କୁ ବହୁତ ଭଲ ଲାଗିଛି, କିନ୍ତୁ ଏମିତି ଆପଣଙ୍କ ଲାଇଫରେ କେହି କେହି ରୋଲ୍ ମଡେଲ ଥିବେ ଯାହାଙ୍କୁ ଆପଣ ଶୁଣିବା ପାଇଁ ଭଲ ପାଆନ୍ତି, ଯାହାଙ୍କର ଗୀତ ଆପଣ ସବୁବେଳେ ଗୁଣୁଗୁଣେଇହାନ୍ତି? ମୁଁ ବେସିକାଲି ଶୁଣେ ହରିହରନ୍ ସାହବକୁ, ଶୁଣେ ଆଶ୍କିଙ୍କୁ, ଶୁଣେ ନିଖିଲ ଡିସୋଜାଙ୍କୁ, ଶୁଣେ ନିଖିଲ ପଲ ଜର୍ଜ, ଅଦନାନ ସ୍ୱାମୀ, ମାନେ ଏଇସବୁ ଓଡ଼ିଶାରେ କେହି ନୁହନ୍ତି। ଓଡ଼ିଶାରେ ମୁଁ ଶୁଣେ ସୌରଭ ନାୟକ ସାର୍ଙ୍କୁ, ଶୁଣେ ମୋତେ ବହୁତ ଭଲ ଲାଗେ ତାଙ୍କ ଭଏସ୍, ତାପରେ ହ୍ୟୁମାନ ଭାଇକୁ ଶୁଣେ, ଆଉ ଯେତିକି ଆମର ଯେତିକି ନ୍ୟୁ ଜେନେରେସନର ଯେତିକି ଷ୍ଟାର୍ସ ଅଛନ୍ତି ସମସ୍ତଙ୍କର ଭଏସ୍ ୟୁନିକ୍। ମାନେ ମୁଁ ଜଣଙ୍କ ନାଁ ପଚାରିଲେ ଯଦି ଏତିକି ନାଁ ମୋତେ କହିବ ମୁଁ ତା ଭିତରୁ କାହାକୁ ଭାବିବି ଯେ ଇନ୍ସପିରେସନ? ଇନ୍ସପିରେସନ ସମସ୍ତେ, ସମସ୍ତଙ୍କୁ ଟିକେ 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 ମାଲ ମସଲା ଆଣିକରି ଗୀତଟା ଗାଇବାର ଅଛି। ଆଗକୁ ଆସିବା, ଆମେ କଥା ହେବା ବିଷୟରେ, ଲୋପାଙ୍କୁ କାହା ଗୀତ ବହୁତ ଭଲ ଲାଗେ? ମୋତେ ଲତାଜୀଙ୍କ ଗୀତ ବହୁତ ଭଲ ଲାଗେ, ଶ୍ରେୟା ଘୋଷାଲଙ୍କ ଗୀତ, ସୁନିଧି ଚୌହାନଙ୍କର, ଓଡ଼ିଆରେ ମୁଁ ତପୁ ମ୍ୟାମ୍ଙ୍କ ଗୀତ ବହୁତ ଶୁଣେ, ଦୀପ୍ତି ଦିଦିଙ୍କ ଗୀତ ବି ବହୁତ ଶୁଣେ, ମେଲ୍ରେ ବିଶ୍ୱଜିତଙ୍କ ଗୀତ ବହୁତ ଶୁଣେ।
କେମିତି ଲାଗିଲା ପ୍ରଶଂସା? ନାଇଁ ସିରିୟସଲି ମୁଁ ତମ ଗୀତ ଶୁଣେ, ମତେ ସିରିୟସଲି ହାର୍ଡଲି ମତେ ବହୁତ ହି ଭଲ ଲାଗେ ତାଙ୍କ ଗୀତ। ଦୁଇ ଜଣ ଯାକ ରିଆଲିଟି ଶୋ ରୁ ଆସିଛନ୍ତି, ଦୁଇ ଜଣ ଯାକ ମାନେ ଗୋଟେ ୱେରେ ଆସିଛନ୍ତି, ତ ରିଆଲିଟି ଶୋ କୁ ନେଇକି ପରସେପ୍ସନ କ'ଣ ବର୍ତ୍ତମାନ? ରିଆଲିଟି ଶୋରେ କ'ଣ ହୁଏ, ଶିଖିବାକୁ ମିଳେ ବହୁତ କିଛି। ଆମେ ଆକ୍ଚୁଆଲି ଗୋଟେ ଜୋନରେ ଷ୍ଟିକ୍ ଥାଉ, ରିଆଲିଟି ଶୋରେ ସବୁ ଟାଇପ୍ର ସିଙ୍ଗିଂ ଆମକୁ କରିବାକୁ ପଡ଼େ, ତ ସେଇଟା ଏକ୍ସପିରିଏନ୍ସ ଭଲ ମିଳେ। କିନ୍ତୁ ରିଆଲିଟି ଶୋ ପରେ ବେସିକାଲି ଆମର ସିଙ୍ଗର୍ସ ମାନେ ଏମିତି ହୁଅନ୍ତି, ସେମାନେ ଶୋଜ୍ ପାଇଁ ଏଡିକ୍ଟେଡ୍ ହେଇଯାଆନ୍ତି, ଯେଉଁଟାକି ଭୁଲ। ରିଆଲିଟି ଶୋ ପରେ ଶୋଜ୍ ରୁ ଅଧିକ ମାନେ ଲକ୍ଷ୍ୟ ଯେଉଁଟା ଥାଏ ଟିକେ ଅଲଗା ଟ୍ରାକ୍। ଟାଇମ୍ ହେଇଛି ରାପିଡ୍ ଫାୟାର ରାଉଣ୍ଡର, ମୁଁ କିଛିଟା ଗୀତ କହିବି, ତାର ସିଙ୍ଗର କିଏ ଆପଣଙ୍କୁ ଗେସ୍ କରିବା ପାଇଁ ପଡ଼ିବ। ଯିଏ ଆଗେ ହାତ ଉଠେଇବେ ତାଙ୍କୁ ମୁଁ ପଚାରିବି। ତୋ ପାଇଁ ଦିଲ୍ ହୁଏ ନାଗିନ ନାଗିନ, ତାରିଖ ଭାଇ ତୋ ପାଇଁ ଦିଲ୍ ହୁଏ ନାଗିନ ନାଗିନ। ଆଚ୍ଛା ଠିକ୍ ଅଛି, ଚାଲ କରିବା ଠିଆ ପାଲା। ସତ୍ୟ ଭାଇ ଦୀପ୍ତି ଦିଦି, ଚାଲ କରିବା ଠିଆ ପାଲା। ମୋ ହଳଦୀ ଗିନା, ଦି ଜଣ ଯାକ ହାତ ଉଠେଇଛନ୍ତି ମାନେ ଦି ଜଣ ଯାକ ମିଶିକି ଗାଇବାକୁ ପଡିବ। ମତେ ଆସିମାଙ୍କର ଯେତେବେଳେ ମୁଁ ଦେଖିଲି ଷ୍ଟୁଡିଓରେ, ତାଙ୍କର ଏତେ ମଜା ଲାଗେ, ମତେ ବେଳେବେଳେ ଲାଗେ ଯେ ସେ ଉଲ୍ରେ କିଛି ଗୋଟେ ବୁଣୁଛନ୍ତି ବୋଲି, ତାର ଷ୍ଟାଇଲ୍ ମତେ ବହୁତ ଭଲ ଲାଗେ। ଆଉ ସେ ଗାଇଛନ୍ତି ମୋ ହଳଦୀ ଗିନା ମୋ ହଳଦୀ ଗିନା। ଶୁକ୍ରିୟା ଶୁକ୍ରିୟା ଦୀପ୍ତି ଦିଦି ସବିଶେଷ ରାଇଟ୍। ଶୁକ୍ରିୟା ଶୁକ୍ରିୟା କ୍ୟା ବାତ। ଚୁନି ତଳେ ବ୍ଲାକ୍ ମନି ସଞ୍ଜୁ ମ୍ୟାମ୍ ଗାଇଛନ୍ତି। ୟେସ୍ ଟ୍ରୁ। ମୁଁ ଚୁନି ତଳେ ଚୁନି ତଳେ ବ୍ଲାକ୍ ମନି। ନିଶ୍ୱାସ ତୋ ବିନା ମୋର ଚାଲେ ନା। ହ୍ୟୁମାନ ଭାଇ, ହ୍ୟୁମାନ ଭାଇ ସେ ନିଶ୍ୱାସ ତୋ ବିନା ମୋର ଚାଲେ ନା। ମାଶୁକ ମାଇ ଲଭ୍ ଇଜ୍ ୟୁ। ଆଇ ଥିଙ୍କ ସତ୍ୟଜିତ ଭାଇ। ରଙ୍ଗ ସେକେଣ୍ଡ ଚାନ୍ସ ଲୋପମୁଦ୍ରା ଏନି ଗେସ୍ ବହୁତ ବଢିଆ। ମାନେ ଟ୍ରୁଲି ଜାଣିଲି ଯେ ଏମାନେ ଗୀତ ଶୁଣୁଛନ୍ତି, ସିଟିଂରେ ବସିକି ଗୀତ ଗାଉଛନ୍ତି, କିନ୍ତୁ ଲାଷ୍ଟ ଗୀତଟା ଗାଇଲେନି, ହସି ଦେଇକି ଆଡେଇ ଦେଲେ। କାଟିଲା ସରୁନି ବାବୁ ରହିଯା ରଘୁଆ ଖାଇକି ଯିବୁ। ସୋ ଫନି। ଫର୍ଷ୍ଟ ପ୍ରାୟୋରିଟି ଲିରିକ୍ସ, ମ୍ୟୁଜିକ୍ ଡିରେକ୍ଟର, କୋ ସିଙ୍ଗର? ଲିରିକ୍ସ, ଓବିୟସଲି ଲିରିକ୍ସ। ଲିରିକ୍ସ ରୋମାଣ୍ଟିକ, ପାଥେଟିକ, ପପି ନମ୍ବର? ପାଥେଟିକ। ରୋମାଣ୍ଟିକ। ୱର୍କ, ଫ୍ୟାମିଲି, ମନି? ଫ୍ୟାମିଲି। ଫ୍ୟାମିଲି। ଗୋଟେ ଚାନ୍ସ ଦିଆଯିବ, ଅଲ୍ ଓଭର୍ ୱାର୍ଲ୍ଡ ଯେଉଁଠି ଚାହିଁବେ ପରଫର୍ମ କରିପାରିବେ ନିଜର ଗୋଟେ ଗୀତ, କେଉଁଟା ହବ? ୱାର୍ଲ୍ଡର କେଉଁ ଜାଗାରେ ପରଫର୍ମ କରିବା ପାଇଁ ଇଚ୍ଛା ଅଛି? ମୋର ୱାର୍ଲ୍ଡର ଗୋଟିଏ ଜାଗାରେ ବହୁତ ଇଚ୍ଛା ପରଫର୍ମ କରିବା ପାଇଁ, ଯେଉଁଟାକି ମୁଁ ଛୁଆବେଳୁ ତର୍ସିଛି, ଏବେ ପର୍ଯ୍ୟନ୍ତ ବି ମାନେ ତର୍ସୁଛି, ସେଇଟା ହେଉଛି ମୋର ନିଜର ହୋମ୍ ଟାଉନ୍ ଭବାନୀପାଟଣାରେ। ଭବାନୀପାଟଣା ସେଠାରେ ଯେଉଁ କ୍ରାଉଡ୍, ସେଠାରେ ଯେଉଁ ଭଲ ପାଇବା ଯେତିକି ମିଳିଛି ଆଉ କେଉଁ ଜାଗାରେ ମୋତେ ମେ ବି ମିଳିବ ମିଳିନି ମୁଁ ଜାଣିନି। ଲୋପା କୋଉଠି ଗୀତ ଗାଇବା ପାଇଁ ପସନ୍ଦ କରିବେ? ମମ୍ମାଇ। ଆଉ ସ୍ଟେଜ୍ ଶେୟାର କରିବା ପାଇଁ କାହା ସାଙ୍ଗରେ ଚାହିଁବେ? ସୋନୁଜି। ସୋନୁଜି ମୁଁ ଭାବୁଥିଲି ବିଶ୍ୱଜିତ ହେଲେ କହିପାରିବି ନା। ମୋର ବିଶ୍ୱଜିତଙ୍କ ସାଙ୍ଗରେ କାହିଁ ଗୀତ ଗାଇବେ? ବିଶ୍ୱଜିତଙ୍କ ସାଙ୍ଗରେ ତ ଏଇଠି ଗୀତ ଗାଇପାରୁଛନ୍ତି, ଏଇଟା ମୋର ବହୁତ ହି ବଡ଼ ଡ୍ରିମ୍। ବିଶ୍ୱଜିତ କାହା ସାଙ୍ଗରେ ସ୍ଟେଜ୍ ଶେୟାର କରିବା ପାଇଁ ଚାହିଁବେ? ଶ୍ରେୟାଜୀଙ୍କ ସହିତ ସ୍ଟେଜ୍ ଶେୟାର କରିବା ପାଇଁ ଚାହିଁବି ଆକ୍ଚୁଆଲି ଡ୍ରିମ୍। ମୁଁ ଭାବିଲି ମୁଁ ବୋଲି, ନାଇଁ ନାଇଁ ସେଇଟା ଭୁଲ କନସେପ୍ଟ ତମର। ଛୋଟ ଗିଫ୍ଟ ହାମ୍ପର ଥ୍ୟାଙ୍କ ୟୁ ସୋ ମଚ୍ ଫର୍ କମିଂ ଟୁ ଆୱର ଶୋ।